ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ସାତ ତାରିଖରେ ମିଳିବ ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ଚିତ୍ର ଦଶରେ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବାତ୍ୟା ଆଜି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା ଚାଳିଶ ଲକ୍ଷରୁ ଅଧିକ ଚାଷୀ ହେଲେ ଉପକୃତ ଆଜି ଇଦ୍ ଉଲ୍ ଫିତର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପବିତ୍ର ଅକ୍ଷୟ ତୃତୀୟା ଅନେକ ବିକଳ୍ପ ମାଧ୍ୟମରେ କିଣିପାରିବେ ସ୍ୱର୍ଣ୍ଣ ଅଳଙ୍କାର ଜୋର୍ ଧରିଲା ପିସିସି ସଭାପତି ଚୟନ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀରେ ଆସିଛି ଡାକରା ସିଏମ୍ସିର ବିନା ଅନୁମତିରେ କଟକରେ କୌଣସି ବସ୍ତି ଉଚ୍ଛେଦ ହୋଇପାରିବନି କହିଲେ କଟକ ମେୟର ପଚିଶ ଜଣ ସଚିବାଳୟ କର୍ମଚାରୀ ଅଫିସ୍କୁ ବିଳମ୍ବରେ ଆସିଲେ ସମସ୍ତଙ୍କ ଦରମା ବନ୍ଦ କରିଦେଲେ ବଡ଼ବାବୁ एप्रे जीएसटी राजस्व संग्रह अभेन्द्र टपिला मणा ल्यापटप स्कीम आवेदन तारिख सरकार विजु जुव सशक्तिकरण योजना राणा दम्पतिको घरे मे चारि बेआइन निर्माण नै जाँच बीएमसी लाग नोटिस मुंबई महाराष्ट्र खूब शीघ्र शेष बढ़ाइले विजुली संकट ଏକ ଦଶମିକ ନଅ କୋଟି ଟନ୍ କୋଇଲା ଆମଦାନୀ କରିବ ଭାରତ ଆସନ୍ତାକାଲି ଆସିବ ଏଲ୍ଆଇସିର ଆଇପିୟୁ ମେ ନଅ ପର୍ଯ୍ୟନ୍ତ ଓପେନ୍ ରହିବ ଏହି ଆଇପିୟୁ ଡାକ ବିଭାଗରେ ଚାକିରି ସାରା ଦେଶରେ ଅଠତିରିଶ ହଜାରରୁ ଅଧିକ ପଦ ପୂରଣ ପାଇଁ ବାହାରିଲା ବମ୍ପର ନିଯୁକ୍ତି ଅଚାନକ ନେପାଳ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ୟୁରୋପ ଗ୍ରସ୍ତରେ ଅଛନ୍ତି ଗତକାଲି ଜର୍ମାନୀ ଯାତ୍ରା ସାରି ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋଙ୍କୁ ଭେଟିବେ ଜର୍ମାନୀର ପ୍ରଧାନମନ୍ତ୍ରୀ ମୋଦି କହିଲେ ଆଜିର ଭାରତ ସଂକଳ୍ପ ନେଇ ଆଗକୁ ଅଗ୍ରସର ହେଉଛି ଡେନମାର୍କରେ ପହଞ୍ଚିଲେ ମୋଦି ବିମାନ ବନ୍ଦରରେ ସ୍ୱାଗତ କଲେ ପ୍ରତିପକ୍ଷ ପ୍ରଧାନମନ୍ତ୍ରୀ ମିଟି ଫ୍ରେଡ୍ରିକ୍ସନ୍ ଚୀନ୍ ପେଙ୍ଗଙ୍ଗ୍ ହ୍ରଦରେ ନୂଆ ପୁଲ ନିକଟରେ ନିର୍ମାଣ କରୁଛି ସଡ଼କ ସାଟେଲାଇଟ୍ ଫଟୋ ଜାରି ଚାଇନାରେ ଭୟଙ୍କର ରୂପ ଧାରଣ କରିଛି କରୋନା କଟକଣାରେ ବଞ୍ଚୁଛନ୍ତି ଛବିଶ ସହରର ଲୋକ ଆମେରିକା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ବୈଷୟିକ ମୁଖ୍ୟ ହେଲେ ଭାରତୀୟ ବଂଶୁଭବ